ଢେଙ୍କାନାଳ ନାଟିମା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଜୋରନ୍ଦା ମହିମା ବକଳଧାରୀ ବାବାଙ୍କ ଜମି ଦୁର୍ନୀତି ବିରୁଦ୍ଧରେ। ସେମାନେ କହିଛନ୍ତି ଯେ ମହିମା ବକଳଧାରୀ ବାବାମାନେ 6 ଏକର 56 ଡେସିମିଲ ତାଙ୍କ ନିଜ ନାମରେ କରାଇ ନେଇଛନ୍ତି, ଯାହାକି କେବଳ ଗ୍ରାମବାସୀ ଓ ମହିମା ସ୍ୱାମୀଙ୍କ ନାମରେ ଥିଲା। ସେହି ଜାଗାରେ ବକଳଧାରୀ ବାବାମାନେ ଗୃହ ନିର୍ମାଣ କରୁଥିବାରୁ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରି କହିଥିଲେ ଯେ ଆପଣମାନେ ଏଠି ଘର କଲେ ଆମେ ନାଟିମା ଗ୍ରାମବାସୀ ଚଳିବୁ କିପରି, କିନ୍ତୁ ବାବାମାନେ ତାଙ୍କୁ ପୋଲିସର ଧମକ ଦେଉଥିଲେ। ମୋ ନାଁ ଗୋଲାପ ନାୟକ। ଗୋଟେ ପୁଅ ବାହାରେ ରହିଛି, ଇଏ ପୁଅଟିର ଦେହ ଭଲ ନାହିଁ ବୋଲିକିରି ସିଏ ଗାଁରେ ଗୋଟେ ଦୋକାନ କରିକିରି ରହିବ ବୋଲି ଆମେ ଘରଟେ କରୁଥିଲୁ। ଆଉ ରଡ଼ ବନ୍ଧା ସରିଛି, ସେଟ୍ରିଂ ସରିଛି, ବାବା ସୁବ୍ରତ ବାବା ଆସିକିରି ଆମକୁ ହଇରାଣ କରିଦେଲେ, କହିଲେ ନା ଏଠି ଆଉ ଘର ଫର କରିପାରିବନି, ଏଗୁଡ଼ା ସବୁ ରେକର୍ଡ଼ ଜାଗା। ଆମକୁ ସୀମା ଦେଇଛନ୍ତି 100 ବର୍ଷ ତଳର, ଆମ ସୀମା ବାବାମାନେ ଦେଇଛନ୍ତି, କିନ୍ତୁ ସିଏ ଆମକୁ କରେଇଦେଲେନି। ସେଟ୍ରିଂ ବାଲାଙ୍କୁ ଧମକ ଦେଲେ, ସିଏ କହିଲେ ପୋଲିସରେ ଇଏ କରିଦେବୁ, ପୋଲିସରେ ଆରେଷ୍ଟ କରିକିରି ଏମାନଙ୍କୁ ଆମ ମାଆ ପୁଅଙ୍କୁ ହଇରାଣ କଲା। ଆମେ କଲେକ୍ଟର ପାଖକୁ ଏ ଯେଉଁ ଯାଇଥିଲୁ ଏସ୍ ପି ପାଖକୁ, ଆଉ ଏମିତି ହଇରାଣ କରୁଛନ୍ତି, ଆମକୁ ଘର କରେଇଦେଲେନି। ଆଉ ସେ କହୁଛନ୍ତି ଏଗୁଡ଼ା ସବୁ ଆମ ଜାଗା, ପ୍ରକୃତ ତ ଆମେ ଜାଣିବା କଥା ତ ଗଭର୍ଣ୍ଣମେଣ୍ଟ ଜାଗା, ଆମେ 100 ବର୍ଷ ତଳୁ ଆମର ପୂର୍ବପୁରୁଷ ମାନେ ସେମାନେ ରଖିଛନ୍ତି, ଆମେ କେମିତି ଜାଣିଲୁ ଅଭିଯୋଗ ବି କରିଥିଲୁ। ସେ କହିଲେ ନାଇଁ, ଆଉ ଯଦି ବାବାମାନେ ଇଏ କରୁନାହାନ୍ତି ଆମେ କିଛି କରିପାରିବୁନୁ। ଆଉ ବାବାଙ୍କ ପାଖକୁ ଯାଇଥିଲୁ, ପାଗଳ ବାବା ପାଖକୁ ଯାଇଥିଲୁ, ପବିତ୍ର ବାବା ପାଖକୁ ଯାଇଥିଲୁ, ସେମାନେ କହିଲେ ନାଇଁ ଆଉ ତମେ ସୀମା ଭିତରେ କର, କିନ୍ତୁ ସୀମା ଭିତରେ ଆମେ କରୁଛୁ, ତଥାପି ଆମକୁ କରେଇଦେଲେନି। ଆମର ବର୍ତ୍ତମାନ ଗାଁ ଯାକ ଆଗରୁ ପୂର୍ବ ଭଳି ପଡ଼ିଆ ପଡ଼ିଥିଲା, ପୋଖରୀକି ଯିବାକୁ ରାସ୍ତା ଥିଲା, ସେଇଟା ସେ ପୋଖରୀଟା ହେଉଛି ବଡ଼ ମଠର, ମାନେ ବଡ଼ ମଠ ବୋଲି ଗାଁ କହୁଛ ନା ବକଳ ମଠର, ସେ ପୋଖରୀଟା ବିଦ୍ୟାଧର ସାହୁ ପାଖାପାଖି 35 ଲକ୍ଷ ଟଙ୍କା ଦେଇକି ସେ ପୋଖରୀ ଖୋଳେଇଥିଲେ। ଗାଁ ଲୋକମାନେ ଯାଇ ଗାଧା ପାଧା କରିବେ, ଅନ୍ୟ ପାଖ ପଡ଼ୋଶୀ ଯାତ୍ରୀ ଯେତେବେଳେ ଆସିବେ ସେ ପୋଖରୀକି ଯିବାକୁ ବର୍ତ୍ତମାନ ବିରାଟ ମାନେ ଏକର ଥିଲା ଗୋଷ୍ଠୀ ବେଢ଼ା, ଏକର ଥିଲା ତାଙ୍କ ଭିକ୍ଷା ଘର ମଠ, ଭିକ୍ଷା କରନ୍ତି ତାଙ୍କର ହେଉଛି ନା ବାବାମାନଙ୍କର ପ୍ରଭୁଙ୍କର ଅରଡ଼ ଅନୁସାରେ ନାଟିମାରେ ପାଳିବେ, ଜୋରନ୍ଦାରେ ପାଳିବେ। ସେ ବର୍ତ୍ତମାନ କ'ଣ କରିଛନ୍ତି ନା ସେ ଯେଉଁ ଗୋଠୁଣିଆ ଗାଈ ଗୋଠୁଣିଆ, ଆଗରୁ ଗାଈ ଗୋଠୁଣିଆ ଗାଈ ଫିଟିଲାରେ ଗଦା ହେଇକି ଯାଆନ୍ତି ବିଭିନ୍ନ ବାଟକୁ ଚରି, ଆମ ଗାଁ ତରଫରୁ ଗୋଟେ ସରକାରଙ୍କ ଅନୁଦାନରୁ 5 ଲକ୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି 2-3 ବର୍ଷରେ ଯେ ଗୋଟେ କୁଣ୍ଡି କରିଥିଲୁ, ସେ କୁଣ୍ଡିକି ବର୍ତ୍ତମାନ ଗାଧୋଇ ପାରୁନାହାନ୍ତି କେହି, ବାବାମାନେ ବେଢ଼ା ଦେଇକିରି ବାଟ ବନ୍ଦ କରି ସେଇ କୁଣ୍ଡି ଭିତରକୁ ପାଣି ପୁରଉଛନ୍ତି। ଏମିତି ଅନେକ ପ୍ରକାର ଅସୁବିଧା ଆମର ହେଉଛି, ତେଣୁ ଆମେ 144-145 ଘର ଗାଁରେ ବାସବାସ କରୁଛୁ। ବର୍ତ୍ତମାନ କେବଳ ଜାଗା ଖଣ୍ଡେ ଖଣ୍ଡେ ଘର କରିବାକୁ ଅଛି, ସେଇ ପଡ଼ିଆ ଯୋଗୁଁ ଆମେ ସୁଚାରୁ ରୂପେ ଚଳିପାରୁଥିଲୁ, ଏବେ ବର୍ତ୍ତମାନ କ'ଣ ଚଳିବୁ କେମିତି କ'ଣ କରିବୁ, କଲେକ୍ଟରଙ୍କୁ ଆପତ୍ତି କରି ଲେଖା ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ କତିକି ଦେଇଛୁ, କ'ଣ ହେଲେ ଆର ସମାଧାନ ହେଇପାରିବ ବୋଲି ଭାବୁଛନ୍ତି? ଆଜ୍ଞା, କ'ଣ ହେଲେ ସମାଧାନ ହେଇପାରିବ ବୋଲି ଭାବୁଛନ୍ତି? ତେଣୁ ଆପଣମାନଙ୍କ ଆମେ ସହଯୋଗ ଚାହୁଁଛୁ, ସରକାରଙ୍କ ତରଫରୁ କର୍ଣ୍ଣଗୋଚର କରି ଆପଣମାନେ ଆମକୁ TV ଜରିଆରେ କେମିତି ସେଇ ଗାଁର ଯେଉଁ ପୂର୍ବପଦ ଯେମିତି ଥିଲା ସେମିତି ଫେରି ଆସିବ, ଆମକୁ ସହଯୋଗ କରାଯାଉ। ଟିକେ ନାଁଟା କୁହନ୍ତୁ। ମୋ ନାଁ ମନୋଜ କୁମାର ନାୟକ, ଘର ନାଟିମା। କ'ଣ ଅଭିଯୋଗ ଆପଣଙ୍କର ରହିଛି, ଆପଣ ଦାବି କ'ଣ ରଖିବେ? ଆମର ଦାବି ଅଛି ଯେ ପୂର୍ବପୁରୁଷରୁ ମହିମା ସ୍ୱାମୀଙ୍କ ରେକର୍ଡ଼ରେ ଥିବା ଜାଗାରେ ଆମେ ସମସ୍ତେ ଚଳୁଥିଲୁ, କିନ୍ତୁ ଏଇ କିଛି ବର୍ଷ ହେଲା, ଗୋଟେ ବର୍ଷ ହେଲା ସେମାନେ ପର୍ଟିକୁଲାର ତ ବକଳଧାରୀ ମହିମା ସମାଜ, ଯେଉଁଟା ମହିମା ଧର୍ମଧାମ ସମାଜ କୁହାହେଉଛି, ତାଙ୍କ ନାଁରେ ଜାଗା ଆମ ଗାଁର 6 ଏକର 56 ଡିସିମିଲ ଜାଗାକୁ ରେକର୍ଡ଼ କରାଇ ନେଇଛନ୍ତି। ତାର କୌଣସି ଇନକ୍ୱାରି ହେଇନି, ଆମ ନାଁରେ ଦଖଲ ଥିଲେ ସୁଦ୍ଧା RI ବା ତହସିଲଦାର କେହି ପଚାରିନାହାନ୍ତି। ଏ ବାବଦରେ ଆମେ କଲେକ୍ଟରଙ୍କୁ 2 ଥର ଜଣାଇଲା ପରେ ବି ତାଙ୍କୁ ଦିନେ ଦେଖା କରିବାକୁ ଯାଇଥିଲୁ, ସେ କରୋନା ପାଇଁ ଆମକୁ ଦେଖା କରାଇ ଦେଲେ ନାହିଁ, ଏବଂ ଆମେ ଶୁଣିବାକୁ ପାଇଲୁ କଲେକ୍ଟର ବାବାଙ୍କର କ'ଣ ସମ୍ପର୍କୀୟ ବା ତାଙ୍କର କ'ଣ ଭକ୍ତ। ଆମେ ନାଟିମା ଗାଁର 145 ଘର ରହୁଛୁ, ଯଦି ଯେଉଁଭଳି ହାରରେ ସେମାନେ ଘର ଦ୍ୱାର ଆମର ଯେଉଁଟା ଚଳିବା ପାଇଁ ଗାଈ ଚଳିବା ପାଇଁ ଗୋଟେ ଗୋଚର ମାନେ ପିଲା ଚଳିବା ପାଇଁ ଆମେ ଭବିଷ୍ୟତରେ ଚଳିବା ପାଇଁ କୌଣସି ରାସ୍ତା ନାହିଁ, ଏଭଳି ଅବସ୍ଥାରେ ସେ ଆମକୁ ରଖିଛନ୍ତି। ଯଦି ତାଙ୍କୁ ଆମେ ପ୍ରତିବାଦ କରୁଛୁ ତାହେଲେ ସେମାନେ ଥାନା ଫାଣ୍ଡିକି ଯାଉଛନ୍ତି ଏବଂ ଆମ ନାଁରେ ମିଛ FIR ବି ଦେଉଛନ୍ତି, ତାର ନଜିର ଅଛି ଏବଂ ଗୋଟେ କେସ୍ ବି ହେଇଛି। ଆମେ 6 ଏକର 56 ଡିସିମିଲ ଭିତରେ ଥିବା ଆମ ନିଜ ଏରିଆରେ ବି ଆମେ ବର୍ତ୍ତମାନ ନିଜକୁ ଇଏ ଭାବୁନୁ, ସୁରକ୍ଷିତ ମନେ କରୁନୁ। କେତେବେଳେ ଆଇନର ଆଶ୍ରୟ ଦେଇ କହୁଛନ୍ତି ଇଭିକ୍ସନ କରିଦେବୁ, ତମ ବାଇରେ ଘର ପଶି ଭାଙ୍ଗିଦେବୁ,
ଆଉ ଏଇଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇଲା ପରେ ସେଥିରେ କୌଣସି ଆନ୍ସର୍ ପାଇଲୁ ନାହିଁ ବା ଆମକୁ କୌଣସି ଆମ ସୁବିଧା କରିବା ପାଇଁ କଲେକ୍ଟର କିଛି କଲେ ଷ୍ଟେପ୍ ନେଲେନି। ଆମେ ଚାହୁଁଛୁ ମହିମା ସମୟ ନା ରେକର୍ଡ ରହୁ, ଆମର କିଛି କହିବା ନାହିଁ, ଆମେ ଯେମିତି ଚଳୁଥିଲୁ ସେମିତି ଚଳିବୁ। ଆଉ ସେ ଜାଗାରେ କୌଣସି ପରମାଣ କନସେସନ୍ କରୁନାହିଁ, କାରଣ ଆମେ ଦାବି କରିଥିଲୁ ଯେ ଏଇ ଜାଗା ଗୁଡ଼ା ଯଦି ଆପଣ କରେଇ ନିଅନ୍ତି ତାହେଲେ ଯାତ୍ରା ବର୍ଷକୁ ଥରେ ଏଭଳି ଭିଡ଼ ହୁଏ, ଏତେ ଲୋକ ଆସନ୍ତି ଯେ ଆମ ଗାଁ ଭିତରେ ଆମେ ଚଳିପାରୁନା। ଯଦି ସେଇଠି ସେଇ ଜାଗା ଗୁଡ଼ାକରେ ଘରଦ୍ୱାର କରିଦିଆଯାଏ ତାହେଲେ ସେ ଜାଗା ଗୁଡ଼ାକରେ ସେ ଗାଡ଼ି ପ୍ରତିବର୍ଷ ଗାଡ଼ି ବଢ଼ୁଛି, ସେମାନେ କେଉଁଠୁ ରହିବେ? ତାହେଲେ ଆମେ ବି ଚଳିପାରିବୁନି। ଏଥିରେ ଜନସାଧାରଣ ଅସୁବିଧା ପଡ଼ିବା ସଙ୍ଗେ ସଙ୍ଗେ ମାନେ ଯାତ୍ରୀ ବି ଆସୁଥିବେ, ସେମାନଙ୍କ ପାଇଁ ଅସୁବିଧା ହେବ। ଏଇଥିପାଇଁ ଏଇ ଆମର ଦାବି, ଆଉ କିଛି ନାହିଁ। ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଯାଇ ବାରମ୍ବାର ଫେରିବା ପରେ ଶେଷରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏବେ ନାଟିମା ଗ୍ରାମବାସୀ ଲୋକମାନେ ଆସିଥିଲେ, ସେମାନେ ଗୋଟେ ଦରଖାସ୍ତ ଦେଇଛନ୍ତି ଯେ ତାଙ୍କର ଯେଉଁ ଥିବା ସରକାରୀ ଜାଗା ଉପରେ କିଛି ଜାଗାରେ ଏନକ୍ରୋଚମେଣ୍ଟ ହୋଇଛି ଏବଂ କିଛି ଜାଗା ଜବରଦଖଲରେ ଅଛି, ତେଣୁ ଯାହା ତାଙ୍କର ଦାବିପତ୍ରଟି ମୁଁ ତହସିଲଦାରଙ୍କୁ ଦେଇଛି ଇନକ୍ୱାରୀ କରିବା ପାଇଁ। ତହସିଲଦାରଙ୍କର ଇନକ୍ୱାରୀ ରିପୋର୍ଟ ଆସିଲା ପରେ ଇନକ୍ୱାରୀ ରିପୋର୍ଟ ଯେମିତି ଆସିବ ସେହି ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଢେଙ୍କାନାଳରୁ ସୌଦାମିନୀ ମହନ୍ତଙ୍କ ସହ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।